गरीब हिताधिकारी चाउल हड़प उद्यम एभली किसी सांघातिक अभियोग अनुगुल ब्लक तलगड़ गाँव आउ एभली अभियोग अनुसूचित जाति जनजातिर हिताधिकारी आउ हरिलुट पछरे डीलर संप्रक्ति थिबा सीधासळख अभियोग करछन्थे हिताधिकारी ए अभियोग को नहीं चलत नजर पकाइबा आज प्रथम रिपोर्ट उपर महामारी रे महालुट दीपा लोकरे हिताधिकारी को चूनो लगाउछन्ते डीलर गरीब हिताधिकारी को राशन सामग्री हड़प अभियोग चंचकता करी हिताधिकारी को राशन लुटी नेउछन्ते डीलर ए होउछन्ते अनुगुल ब्लॉक तळगड़ ग्रामर कांचो नायक बयसर अपराह्नरे पाद थापी सारिथिबा ए वयस्का असहाय महिला को परिवार कहिले से ओ तांकर भिन्नक्षम झियो दीर्घ वर्ष पूर्वरु स्वामी आरपारी को चली जाइछन्ते तेबे आगरु मजूरी काम करी जहाँ दुई पैसा रोजगार करी घर चलाई देउथिले हेले आग भली आउ काम करी पारु नाहंती कांचन सरकारी राशन कार्ड रे जहाँ किछि चाउल मिलिले पेट को दुई मिठा दाना जाए तेबे निरीह असहाय को नारे होइछि राशन सामग्री हरिलुट नवेम्बर और डिसेम्बर नपूरण काले से पाइछंती उभय मासर चाउल हेले वास्तवता किंतु संपूर्ण भिन्न तेबे संप्रक्त अंचल डीलर चंचकता करी कांचन काले चाउल नेइछंती बोली उल्लेख करिछंती जाकु की भीतीनो बोली कहिछंती कांचन हे तेरे चलो दे आउ दो काम पाई ठीक कर दई पर खतर न खि दे जति कोन लिखी छी पाइछु बोली पाइछु बोली किंतु पाइछु कि नहीं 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 तबे केवल कांचन नुहंती तळगड़ गार प्राय हिताधिकारी को क्षेत्र रे घटिछि एभली घटना गरीब असहाय निरक्षरतार बेस फायदा नेबाकु उद्यम करिछंती संपृक्त डीलर कहा को चाउल मिलनाई तो पुणी किए आवश्यकता ठारु कम चाउल पाई से कहा को दुई किलो डाली तो पुणी कहा को तीन किलो सेपटे लोकों पुंजीभूत असंतोष नहीं अवगत होगापर राशन कार्ड रे कांडछांड उद्यम करिछंती डीलर शुणतु केमिति क्यमेरा सामने निजर असंतोष जाहिर करिछंती हिताधिकारी चाउल असुविधा है दुई मस चाउल से गैप करके से निजे जोसेकर आसिकर कही जो चाउल मोरटा भूल फेर से निजे काटिकर जाए चाउल मिलने भारी असुविधा होती चाउल जी देवा कथा से देना जीत देवा कथा नहीं आगे आड़मास चाउल पकई दूसरी तो दुई मस चाउल दे चार एक्सट्रा पकई दूसरी कहले फिर उल्टा सीधा कहती डाली काकू तीन किलो मिले आमको दु किलो लेखा मिलूँ कहले आमको उल्टा सीधा कहती ये गरीब लोग सारे एमती अच्छे आम कथा कहीं शुना कथा अच्छे महामारी रे महालुट उद्यम से पुणी गरीब असहाय चाउल तबे अभियोग परे आमे जोगाण अधिकारी मतामत लोड़ी हेले से क्यमेरा सामने प्रतिक्रिया रखा मना करने घटनार तदंत कर कार्यानुष्ठान प्रतिश्रुति अनुगुल क्यमेरा पर्सन मनोज तपन दास रिपोर्ट अर्गस न्यूज कामरे लागुनी राज्य सरकार को विजु सेतु योजना वर्ष वर्ष बीतीगले भी अधाघड़ा हो पड़ रही जाजपुर कमलपुर घाट खरस्रोता नदी पर निर्माण होता विजु सेतु 2015 मसीह निर्माण कार्य आरंभ होता यह विजु सेतु एवं मरीचिका पलटि अंचलवासी आतायातर मध्यम पलटि डंगा सेपटे जिलापाल कहते तुरंत बंद पड़ा कार्य को संपूर्ण निर्देश दी बिजु सेतुर मिछ आशा कार्य लगुनी बिजु सेतु योजना बर्ष बर्ष बीतीगले भी अधागोड़ा हो पड़ रही बिजु सेतु यातायातर मध्यम पलटि डा जाजपुर जिला कार्यालय ठारु मात्र 10 किलोमीटर दूर से कमलपुर घाट निकट में खरस्रोता नदी पर निर्माण होता बिजु सेतु अधागोड़ा हो पड़ रही दीर्घ 5 वर्ष तले आरंभ होता यह बिजु सेतु एबे भी असंपूर्ण अवस्था पड़ रही बेले डंगा ही एकमात्र विकल्प पलटि लोकों पर नदी आरपटे दुईट पंचायत लोकों आशा आशे रही जाए दुईट पंचायत को गमनागमन मध्यम केवल डंगा 2015 मसीह निर्माण कार्य आरंभ होता कमलपुर घाटर विजु सेतु कार्य 2018 मसीह शेष होवार निर्देश था हेले निम्न मानर कार्य हेतु अदागढ़ा हो पड़ रही विजु सेतु ये पोल आसिक दीर्घ 7-8 वर्ष है कि कम्प्लीट कर पार ना डंगे लोक बहुत मेडिकल केस बहुत अनेक केस ए असुविधा भोग कर सब बेले दिन राति रात भी असुविधा हेल्ले बाटे बुलाया को रास्ता भी नहीं रास्ता भी भल ना डेलीवरी केस है बहुत असुविधा भोग कर लोक मैंने आटा शीघ्र यदि कम्प्लीट हुआ ताले लोकों को सुविधा हूँ दीर्घ 7 वर्ष है पोल कम चलती एपर्त कम्प्लीट है कम्प्लीट जेहतु है मैंने आम स्टूडेंट्स डेलीवर केस बहुत मानने बहुत प्रोब्लेम फेस कर
ତ ଆମେ ମାନେ ଚାହୁଁଛୁ କି ଯଦି ପୋଲଟା ହେଇଯାଆନ୍ତା ତ ମାନେ ବହୁତ ମାନେ ଆମକୁ କମ୍ଫର୍ଟ ଲାଗନ୍ତା କି ଠିକ୍ରେ ପାରି ହେଇପାରନ୍ତୁ। 15 ମାସରେ ଆରମ୍ଭ ହେଲାଣି, ବର୍ତ୍ତମାନ ତ 20 ହେଲାଣି, 5 ବର୍ଷ ଭିତରେ ଆରମ୍ଭ ହେଲାଣି କାମଟା। ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା କାମଟା, ଆମର ବହୁତ ଦିନର ଆକାଂକ୍ଷା ଥିଲା ମୋ କମଳପୁର ହାଟରେ ଗୋଟେ ପୋଲ ହଉ। ସିଏ ତାଙ୍କର ଯେଉଁ ଟାଇପ୍ର କାମ କଲେ ଆମେ ଅନୁଭବ କଲୁ, ସେମାନେ ଇଞ୍ଜିନିୟର ଫିଞ୍ଜିନିୟର ଆଣିକି ଭଲ ଭାବରେ କାମ କରୁଛନ୍ତି, କିନ୍ତୁ ଆମେ ବର୍ଷେ 2 ବର୍ଷ ପରେ ଏବେ ଜାଣିଲୁ ସେମାନେ ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ କି ପିଲର ଗୁଡ଼ା କଲେ କିଏ ବାହୁକୁ ପଳେଇଲା କିଏ ଡାଣୁକୁ ପଳେଇଲା, ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କଲେ। ତାପରେ ତ ବନ୍ଦ ହେଇଯାଇଛି, ଆମେ ଭାବୁଛୁ ଆଉ ପୋଲ ଏଠି ହେଇପାରିବ ନାହିଁ। ଆଉ ସରକାର ଲୋକଙ୍କ ଗମନାଗମନର ସୁବିଧା ପାଇଁ ବିଜୁ ସେତୁର ଯୋଜନା କରିଥିଲେ, ହେଲେ ସରକାରଙ୍କ ଏହି ଯୋଜନା ଯେପରି ଲୋକଙ୍କ ପାଇଁ ପ୍ରହସନ ପାଲଟିଛି, ତେବେ ଲୋକଙ୍କ ଯାତାୟାତ ପାଇଁ ଏବେ ବି ସାହାରା ସେଇ ଡଙ୍ଗା। ଗର୍ଭବତୀ ମହିଳାଙ୍କ ଠାରୁ ରୋଗୀଟିଏ ଆଜି ବି ଜୀବନ ସହ ସଂଗ୍ରାମ କରି ଡଙ୍ଗା ପାର ହୋଇ ଯାଉଛି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କାମଲପୁର ଘାଟର ଏହି ବ୍ରିଜ୍ ଆଜି ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡି ରହିଛି। ସ୍ଥାନୀୟ ଜନସାଧାରଣ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଧାୟକଙ୍କୁ ଗୁହାରି କଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଅଞ୍ଚଳବାସୀଙ୍କୁ ଦେଖାଇଥିବା ସ୍ୱପ୍ନ ଏବେ ସ୍ୱପ୍ନ ହୋଇ ରହିଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି ତୁରନ୍ତ ବନ୍ଦ ପଡିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପକ୍ଷରେ ମାନେ ଜ୍ୱର ହେଲା କି ଆଜି ଗୋଟେ ଡେଲିଭରି ଲୋକଟେ ହେଲା କି ଗୋଟେ ଛୁଆଟେ ଗୋଟେ ସିରିୟସ୍ ହେଲା କି ବୁଢ଼ା ବୟସ୍କ ଲୋକ ଗୋଟେ ସିରିୟସ୍ ହେଲେ ଯିବା ନାଇଁ କି ଆସିବା ପାଇଁ ସବୁ ପକ୍ଷରେ ମାନେ ଅସୁବିଧା ହେଉଛି। ଏମିତି ମାନେ ଯିଏ ହେଲାକୁ ରାତିରେ ଯେଉଁଥିରେ ହେଲେ ବି ଏମିତି ମାନେ ଭାର ବାଙ୍ଗୁରେ ବି ଆଣୁଛନ୍ତି, ଆଣିକି ଡଙ୍ଗା ପାରି ହେଇକି ମାନେ ଏମିତି ଯାଉଛନ୍ତି ଆଉ ଅସୁବିଧା। ଆମର ଯେବେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଆମେ ଆରମ୍ଭ କରିଥିଲୁ, 2-3 ଫ୍ୟାମିଲି ଅନରେବୁଲ ହାଇକୋର୍ଟ ପାଖରେ ଯାଇକି ଷ୍ଟେ ନେଇକି ଆସିଲା। ସେ ଷ୍ଟେ ଭେକେଟ୍ ହେଇଗଲେ ସେ ଫ୍ୟାମିଲି ସାଙ୍ଗରେ ବି ଆମର ଯେଉଁ 2-3 ଯେଉଁ ଲ୍ୟାଣ୍ଡ ପାର୍ସଲ ଅଛି ତାଙ୍କ ପାଇଁ ଅଲରେଡ଼ି କଥା ହେଇଗଲେ, ସେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଫାଇନାଲ ଷ୍ଟେଜ୍ରେ ଅଛି, ଏହି ଶୀଘ୍ର ସରିଯିବେ। ଆଉ ଯେଉଁ ରିମେନିଂ ପୋର୍ସନ୍ ଅଫ୍ ଦ ବ୍ରିଜ୍ ଅଛି ଆମେ ସାଙ୍ଗେ ସାଙ୍ଗେ ସରିଯିବେ। ସାଧାରଣ ଲୋକଙ୍କୁ ଦେଖାଇଥିବା ବିଜୁ ସେତୁର ସ୍ୱପ୍ନ କେବେ ପୂରଣ କରୁଛନ୍ତି ତାହାକୁ ହିଁ ଅପେକ୍ଷା। ଦୀର୍ଘ 6 ବର୍ଷ ବିତିଯାଇଥିଲେ ମଧ୍ୟ କାମରେ ଆସୁନି ସରକାରଙ୍କର ବିଜୁ ସେତୁ ଯୋଜନା। ଏବେ ବି ଲୋକମାନେ ସେଇ ଡଙ୍ଗା ଉପରେ ନିର୍ଭର କରି ଯାତାୟାତ କରୁଛନ୍ତି, ହେଲେ କେବେ ସରୁଛି ଏଇ ବିଜୁ ସେତୁ ଯୋଜନାର କାର୍ଯ୍ୟ ଆଉ କେବେ ଲୋକମାନେ ପାଉଛନ୍ତି ଗମନାଗମନ ସୁବିଧା ତାକୁ ହିଁ ଦେଖିବାକୁ ବାକି। ଯାଜପୁର ପରମେଶ୍ୱର ବେହୁରିଆ, ଅର୍ଗସ ନ୍ୟୁଜ। ମନରେଗା ଯୋଜନାରେ ଖାଇଗଲେ ଲକ୍ଷାଧିକ ଟଙ୍କା, ରାସ୍ତା ନିର୍ମାଣରେ ହୋଇଛି ମହାଦୁର୍ନୀତି। ରାସ୍ତା ନିର୍ମାଣ ପରେ ତିଆରି ହୋଇଛି 3 ଫଳକ, କିନ୍ତୁ ଗୋଟିଏରେ ଲେଖାଯାଇଛି ଅନ୍ୟ 2 ଫାଙ୍କା, ଯାହାକୁ ନେଇ ସନ୍ଦେହରେ ଗ୍ରାମବାସୀ। ସେପଟେ ରାସ୍ତା ନିର୍ମାଣର 2 ମାସ ପରେ ବି ଶ୍ରମିକଙ୍କୁ ମିଳିନି ସେମାନଙ୍କ ପ୍ରାପ୍ୟ। ମନରେଗା ଦୁର୍ନୀତିକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ମନରେଗା ଯୋଜନାରେ ମହାଦୁର୍ନୀତି, ନିର୍ମାଣ ହୋଇଛି ମାଟି ରାସ୍ତା, କିନ୍ତୁ ଦୀର୍ଘ 2 ମାସ ପରେ ବି ସୂଚନା ଫଳକରେ ନାହିଁ ସୂଚନା। ରାସ୍ତା କାମରେ ବ୍ୟବରାଦ ହୋଇଛି 17 ଲକ୍ଷ ଟଙ୍କା, କିନ୍ତୁ ରାସ୍ତା ନିର୍ମାଣ କରିଥିବା ଶ୍ରମିକଙ୍କୁ ଏ ପର୍ଯ୍ୟନ୍ତ ମିଳିନି ଟଙ୍କା। ମନରେଗା ଦୁର୍ନୀତିର ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତ ଭଜାଗଡ଼ ଗ୍ରାମରେ। ଭଜାଗଡ଼ ଗ୍ରାମ ବୁଢ଼ୀଟାଙ୍ଗି ଠାରୁ ମୁକ୍ତେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ 2 ରାସ୍ତା ଓ ତାରାଦେବୀ ଠାରୁ ଉଦୟଗିରି ପର୍ଯ୍ୟନ୍ତ ନିର୍ମାଣ ହୋଇଛି 3 ରାସ୍ତା। ସୂଚନା ଫଳକରେ କିଛି ନଥିବାକୁ ନେଇ ଅନ୍ଧାରରେ ପଞ୍ଚାୟତବାସୀ ଓ ଶ୍ରମିକ। ମହାମାରୀ କରୋନା ସମୟରେ ଏଭଳି ଦୁର୍ନୀତି ଶ୍ରମିକମାନଙ୍କର ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ବକେୟା ଟଙ୍କା ପାଇବା ପାଇଁ ଶ୍ରମିକମାନେ ସ୍ଥାନୀୟ ଗାଁ ସାଥୀ ଓ ଦାୟିତ୍ୱରେ ଥିବା GRSଙ୍କ ନିକଟକୁ ଦୌଡ଼ିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଶ୍ରମିକଙ୍କୁ ବ୍ୟାଙ୍କକୁ ଯାଇ ଚେକ୍ କରିବାକୁ ଭଣ୍ଡେଇ ଦେଉଛନ୍ତି ଗାଁ ସାଥୀ। କାମ କରିଥିଲି NRCରେ 40 ଦିନ କାମ କରିଛି, 40 ଦିନ ମାନେ ପଇସା ପାଇଁ କଲା, ହଁ ଆସିବ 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 ମୋତେ ଏମିତି କହନ୍ତି। ଆଉ ସେ ମୋ ପୁଅର ଗୋଟେ ଗୁଜୁରାଟ ଗୋଟେ ମୋ ପୁଅ ମରିଥିଲା। ତ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ପୁରୀ ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସୌନ୍ଦର୍ଯ୍ୟକରଣ ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଛନ୍ତି ଆଉ ଉନ୍ନତିକରଣ କାର୍ଯ୍ୟକୁ ନେଇ ସେଠାରେ ସେ ସ୍ଥିତି ମଧ୍ୟ ପରଖୁଛନ୍ତି। ତେବେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ଆଶୁତୋଷ ସମସ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଯେ ଦେଖିବା ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ଦିନ ଧରିକି କାମ ଚାଲିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେଠାରେ ମୁଖ୍ୟମନ୍ତ୍ରୀ କ'ଣ ସବୁ ସ୍ଥିତି ପରଖୁଛନ୍ତି?
निश्चित भाव में कुष्मिता आप जानते बर्तमान किसी समय पूर्व माननीय मुख्यमंत्री नवीन पट्टनायक पूरी गस्तरे श्रीमंदिर चतुष्पार्श्व में कौन कौन सब विकासमूलक कार्य होती समीक्षा करते बड़ कथ हूँ आप जानते श्रीमंदिर 75 मीटर परिधि भितर प्रायतः 70% जमी अधिग्रहण प्रक्रिया शेष होती आप जानते जितेबाला श्रीमंदिर मेघनाथ पाचेरी सुरक्षा सौंदर्यकरण कथ आसा से श्रीमंदिर 75 मीटर चौहदी मध्य उच्छेद कथ आसा और जो जो मैंने स्वइच्छा महाप्रभु निज निजर घर दान कले जमी दान कले प्राथमिक पर्यायर मुख्यमंत्री से धन्यवाद अर्पण करते तो निहत भाव में आज कहीपर आज समीक्षा बैठक निश्चित भाव में गुरुत्वपूर्ण बोली आम कहीपर कारण श्रीमंदिर चतुष्पाश्वर कौन कौन सब विकासमूलक काम होती सब समीक्षा करें कहीपर केन्द्रांचल डीआईजी आशीष सिंह अच्छा पूरी जिलापा बलवंत सिंह अच्छा पूरी उपजिलापा अच्छा पूरी एसपी अच्छा कहीपर 5T सचिव नवीन पट्टनायक सांगे आंतु बड़ प्रसंग जदि आम कुस्मिता कह गोटे प्रसंग बगला धर्मशाला इश्यू आप जानते बगला धर्मशाला 6 जन विस्थापित लजिंग मालिकों को जो भाव में जिलापा चंचकता करी जमी बिकिंट जहाँ को लेकिन राज्य राजनीति हुलस्थुल होती तार उपर माननीय मुख्यमंत्री नजर देवे कि प्रथम प्रसंग कहला द्वितीय प्रसंग जदि आम कह श्रीमंदिर जो श्रीमंदिर चतुष्पार्श्व जो 4-5 गोटी मौजा थी जो उच्छेद प्रक्रिया होता है बासिली साई मौजार जो 7 जन विस्थापित परिवार को जगह दी जाइए मंगला घाट मटीटतार और सेठे से भूमिपूजन होता कितु जितेबाला से भूमिपूजन कर सारे जिते घर करवा गले से जगह डिस्प्यूट लगी रही है और जहाँ जो जगह से दि जाइए से जगह किसी व्यक्ति आसी कम कर अटकई तो निश्चित भाव में गोटे जोड़े प्रसंग निहाती भाव में विरोधर मैं आसू तो आपको या पर ध्यान देवे कि यहाँ बर्तमान बड़ प्रसंग कितु निश्चित भाव में कहीपर आम कुस्मिता टी दर्शक मानक ताजा दृश्य देखिए चाहिए जेहतु माननीय मुख्यमंत्री बर्तमान रघु एमआर मठर रघुनंदन लाइब्रेरी जो एमआर मठर रघुनंदन लाइब्रेरी पटु चली चली जाइए चतुष्पार्श्वर समीक्षा करेखुं कड़ा सुरक्षा बल ये श्रीमंदिर पाखे बर्तमान कर 10 प्लाटून ऊर्ध पुलिस फोर्स अच्छा डग स्क्वाड अच्छा बम स्क्वाड अच्छा समस्त अच्छा कितु आउ गोटे ताजा दृश्य मुझे देखा चाहिए आउ कि समय पर आप मुख्यमंत्री नवीन पट्टनायक यही जगह को आसे और समीक्षा बैठक करेंगे आप देखिपे सीधा साल चेयर टेबुल पड़ी और नक्सा थुआ है दृश्य मुझे कुस्मिता दर्शक मानक देखा चाहिए आम नक्सा थुआ है नक्सा पाखे चेयर टेबुल पड़ी से ही जगह माननीय मुख्यमंत्री बसवे और कौन कौन सब समीक्षा कर विकासमूलक कार्य केूर अग्रगति करी समीक्षा करेंगे तो निश्चित भाव कहपर मुख्यमंत्री पूरी गस्त निहाती भाव गुरुत्वपूर्ण बहन करूँ जहाँ कुस्मिता सबुरी महलर दाबी होती माननीय मुख्यमंत्री 2 प्रसंग पर आलोचना करवा दरकार विशेषकर बगला धर्मशाला इश्यू और श्रीमंदिर चतुष्पाश्वर जो बासिली साई मौजार 7 विस्थापित परिवार को जमी दि जाइए सेठे कि घर कला बेलू से व्यक्तिगत पटितुंड आरंभ होता है तो से 2 प्रसंग पर माननीय मुख्यमंत्री कौन कौन सब गुरुत्व दौर एवं समस्त नजर रही कि बड़ प्रसंग होती माननीय मुख्यमंत्री बर्तमान पूरी गस्तर आंकड़ी कितना श्रीमंदिर जाइए महाप्रभु को दर्शन करार कौन मानते मीट नहीं प्रोग्राम ना कि सेड्यूल ना कि निश्चित भाव में कहपर गोटे पदर आम कुस्मिता कहपर आज आने मुख्यमंत्री नवीन पट्टनायक आसी पूरी गस्तर और श्रीमंदिर चतुष्पार्श्वर कौन कौन सब जो विस्थापित परिवार अच्छा से तो प्राथमिक पर्यायर निहती भाव में धन्यवाद देते कि अंपटे आम कहपर बर्तमान श्रीमंदिर चतुष्पार्श्व में कौन कौन सब उन्नतिमूलक कार्य चलती स्थिति परीक्षा एवं परीक्षी सारापर बर्तमान जाइंट समीक्षा करने को किसी समय पर समीक्षा करस्मिता आलोक जहाँ आप कहते समीक्षा बैठक अनुषित हम से नहीं कौन सब कार्यक्रम रही है देखो बर्तमान समीक्षा बैठक कौन मान नेक्स्ट शेड्यूल रही है तो बर्तमान जमापड़ ना कि जहाँ कहींपर जिला सूचना और लोक संपर्क अधिकारियों तरफ जहाँ सूचना मिली समीक्षा कर श्रीमंदिर चतुष्पाश्वर वास्तविक कौन कौन सब उन्नतिमूलक कार्य कर 70% ऊर्ध जमी अधिग्रहण सरला प्राथमिक पर्यायर माननीय मुख्यमंत्री जो मैंने महाप्रभु जमी को निज महाप्रभु जमी को दान करते महाप्रभु उद्देश्य निज जमी घर दान करते प्राथमिक पर्यायर माननीय मुख्यमंत्री धन्यवाद अर्पण करते तो किसी समय अपेक्षा रही है अपेक्षा करने जमापड़े वास्तव्य में कौन कौन सब समीक्षा मुख्य माननीय मुख्यमंत्री करापर जे स्पष्ट हम कुस्मिता देखिए आप जहाँ कहले 2 मुख्य प्रसंग रोचे बगला जमी धर्मशाला जमी बिवाद प्रसंग आउ गोटे प्रसंग रोचे जे आप कहले कि मौजारे 7 विस्थापित परिवार समस्या जितेबाला घर करा जाते से समय किसी बिवाद देखा मिलता ए 2 प्रसंग व्यतीत आहरी अनेक प्रसंग रही है जोटा पूरीवासी विभिन्न समस्या सामना को आसूरी मंदिर सौंदर्यीकरण मंदिर चतुर्पाश्व सौंदर्यीकरण केवल जथेष नुहे पूरीवासी आहरी बहुत किसी समस्या रही आलोकपात करने आवश्यकता रही है श्रीमंदिर खोलिया प्रसंग सब बड़ा प्रसंग एने की किसी आलोचना हो पारे कि
ଦେଖନ୍ତୁ କୁସ୍ମିତା, ଆମେ କହିପାରିବା ଶ୍ରୀମନ୍ଦିର ଖୋଲିବା ନେଇକି ତ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସିଧାସଳଖ ଟ୍ୱିଟ୍ ଯୋଗେ ଅବଗତ କରିଛନ୍ତି, 10 ଦିନ ପରେ ବିସ୍ତୃତ ଆକ୍ସନ ରିପୋର୍ଟ ପ୍ରସ୍ତୁତ କରିବା କହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଗତ ମାସ ଚଳିତ ମାସ 9 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ଲଗାତାର ଭାବେ ପର୍ଯ୍ୟାୟ କ୍ରମେ ବିଭିନ୍ନ ନିଯୋଗର ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଷ୍ଟେକ୍ ହୋଲ୍ଡର ହୁଅନ୍ତୁ ଏବଂ କହିପାରିବା ଆଇନଜୀବୀ ହୁଅନ୍ତୁ, ହୋଟେଲ ମାଲିକ ହୁଅନ୍ତୁ, ବସ୍ ଆସୋସିଏସନ ହୁଅନ୍ତୁ, ଯାହା ସମସ୍ତଙ୍କ ସହିତ ଭର୍ଚୁଆଲ ମିଟିଂ ଯୋଗେ ଆଲୋଚନା କରାଯାଇଥିଲା ସେଇଠି, ଏବଂ ପରିଚାଳନା କମିଟିର ସଦସ୍ୟମାନେ ଯାହା ମତାମତ ନେଇଥିଲେ। ଯେହେତୁ ଆଗକୁ ପବିତ୍ର କାର୍ତ୍ତିକ ମାସ ଆସୁଛି, ନାଗାର୍ଜୁନ ବେଶ ଆସୁଛି, ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ କେହି ବି ରହିନାହାନ୍ତି। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରରେ 400ରୁ 500 ଜଣ ସେବାୟତ କରୋନାରେ ଆକ୍ରାନ୍ତ ହେଲେଣି, 10ରୁ 15 ଜଣ ସେବାୟତଙ୍କର ମୃତ୍ୟୁବରଣ ହେଲେଣି। କିନ୍ତୁ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଭିନ୍ନ ପ୍ରତିକ୍ରିୟା କୁସ୍ମିତା। ନିଶ୍ଚିତ ଭାବରେ କୁସ୍ମିତା, ଆମେ ବି ଦେଖିବାକୁ ଚାହିଁବୁ କିଭଳି ଭାବେ ଦୃଶ୍ୟ, କିନ୍ତୁ କୁସ୍ମିତା ଆମେ କହିପାରିବା ଯେଭଳି ଭାବରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆପଣ ଜାଣିଛନ୍ତି ଅନେକ କହୁଥିଲେ ଶ୍ରୀମନ୍ଦିର ଖୋଲାଯାଉ, ଚାରିଦିଗରେ ଥର୍ମାଲ ସ୍କ୍ରିନିଂ କରି ଡାକ୍ତର ନିୟୋଜିତ କରି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଭକ୍ତମାନଙ୍କୁ ଛଡ଼ାଯାଉ। କିନ୍ତୁ ଅନେକ ସେବାୟତ ହୁଅନ୍ତୁ, ବିଶେଷ କରି ଯଦି ଆମେ କୁସ୍ମିତା କହିବା ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ରହିଛି, ସେମାନେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ କେହି ନାହାନ୍ତି। କାରଣ ସେମାନେ ସିଧାସଳଖ ମନା କରୁଛନ୍ତି, ଯେହେତୁ ପବିତ୍ର କାର୍ତ୍ତିକ ମାସ ଆସୁଛି, ନାଗାର୍ଜୁନ ବେଶ ଆସୁଛି, ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଆଗମନ ହେଲେ କରୋନା ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ଶ୍ରୀମନ୍ଦିର ଖୋଲିବା ସମ୍ପର୍କ ନାହାନ୍ତି କେହି। କିନ୍ତୁ ଅନ୍ୟପଟେ ଆପଣ ଜାଣିଛନ୍ତି ପୁରୀରେ ଯେଉଁ ଶ୍ରୀ ସେତୁ ପ୍ରୋଜେକ୍ଟ, ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ ପ୍ରୋଜେକ୍ଟ, ଯେଉଁ 190 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁ ଆପଣ ଜାଣିଛନ୍ତି ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ମାଳତୀ ପାଟପୁରଠାରୁ ସିଧାସଳଖ ଟ୍ରମ୍ପେଟ୍ ବ୍ରିଜ୍ ଯୋଗେ ଯେଉଁ ଭକ୍ତ ହୁଅନ୍ତୁ, ଯାତ୍ରୀ ମାନେ ଆସିବେ, ସିଧାସଳଖ ଆସିକରି କହିପାରିବା ଜଗନ୍ନାଥ ବଲ୍ଲଭ ପରିସରରେ ଓହ୍ଲେଇବେ ଏବଂ ସେଠୁ ସେମାନେ ସିଧାସଳଖ ଆସିବେ ଶ୍ରୀମନ୍ଦିର ଠିକ୍। ସେହି କାର୍ଯ୍ୟର ମଧ୍ୟ ଅଗ୍ରଗତି ଯାହା ତ ଚାଲିଛି ଆମେ ମଧ୍ୟ ଆପଣଙ୍କୁ ଦେଖାଇଲୁ। ସେହି କାର୍ଯ୍ୟ ପାଇଁ ମଧ୍ୟ ଜନଶୁଣାଣି କିଛି ଦିନ ପୂର୍ବରୁ ହୋଇଥିଲା ଏବଂ ସେହି କାର୍ଯ୍ୟ ପାଇଁ ମଧ୍ୟ ସମୀକ୍ଷା ବୈଠକ କରାଯାଇପାରେ। ତ ମୋଟାମୋଟି ଭାବରେ କହିପାରିବା ପୁରୀର ଉନ୍ନତିକରଣ କାର୍ଯ୍ୟ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ, ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ ରହିଛି, ତାର କିଭଳି ଭାବରେ ଉନ୍ନତିକରଣ କରାଯାଉଛି, ତାର କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଉଛି, ତାହା ଉପରେ ଏବେ ସମୀକ୍ଷା ବୈଠକ ନିହାତି ଭାବରେ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ରହିଛି, ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ବାଟେ ଚାଲି ଚାଲି ଯାଇଛନ୍ତି, ପରିକ୍ରମା କରୁଛନ୍ତି, ବାସ୍ତବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମଧ୍ୟ ବୁଲିକି ଦେଖିବାର ମଧ୍ୟ ସମ୍ଭାବନା ରହିଛି, ବାସ୍ତବରେ କ'ଣ ସବୁ କାର୍ଯ୍ୟ ଅଗ୍ରଗତି ହୋଇଛି ଏବଂ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ତାକୁ ନିଶ୍ଚିତ ଭାବରେ ଦେଖିବେ। ତ ଯାହା ତାଙ୍କର ପଦଯାତ୍ରା ସରିବା ପରେ ଏବଂ ସେଟାକୁ ଆସିବେ ଏଇ ଚେୟାର ଟେବୁଲରେ ବସିକି, ଯେଉଁ ନକ୍ସା ଥୁଆ ହେଇଛି ଚେୟାର ଟେବୁଲ ଉପରେ, ସେ ନକ୍ସା ଉପରେ ମଧ୍ୟ ଦେଖିବେ ବାସ୍ତବରେ କ'ଣ କ'ଣ ସ୍ଥିତି ସବୁ ହେଇଛି ଏବଂ କ'ଣ କ'ଣ ସବୁ ସମୀକ୍ଷା କରାଯିବ, କ'ଣ କ'ଣ ସବୁ ଉନ୍ନତିକରଣ କାର୍ଯ୍ୟର ମଧ୍ୟ ତଦାରଖ କରିବେ ଏବଂ ଅଗ୍ରଗତି ହେଇଛି ତାହା ଉପରେ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। କୁସ୍ମିତା, ତେବେ ଆମେ ଜାଣିବାକୁ ଚାହିଁବା କି ସମୟ ପରେ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି, ତେବେ ସମୀକ୍ଷା ବୈଠକ ଯେଉଁ ଅନୁଷ୍ଠିତ ହେବ ସେଥିରେ କେଉଁମାନେ ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି? ନିହାତି ଭାବରେ କୁସ୍ମିତା, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ସେତେବେଳେ ତା ପୂର୍ବରୁ ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ରହିଥିଲେ, ପୁରୀ ଏସ୍ପି ଅଖିଳେଶ୍ୱର ସିଂ ରହିଥିଲେ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ରହିଥିଲେ ଏବଂ କହିପାରେ ଉପଜିଲ୍ଲାପାଳ ମଧ୍ୟ ନିଜେ ଅଛନ୍ତି, ଉପଜିଲ୍ଲାପାଳ ଭବତାରଣ ସାହୁ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଉନ୍ନୟନ କମିଶନର ଯିଏ ରହିଛନ୍ତି ସୁରେଶ ମହାପାତ୍ର, ସିଏ ମଧ୍ୟ ନିଜେ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପଦଯାତ୍ରାରେ ଯାଇଛନ୍ତି ଏବଂ ଚତୁଃପାର୍ଶ୍ୱ ମଧ୍ୟ ପରିକ୍ରମା କରିବେ, ଚତୁଃପାର୍ଶ୍ୱ ଦେଖିବେ, ଶ୍ରୀମନ୍ଦିର ମେଘନାଦ ପାଚେରୀର ସୁରକ୍ଷା ସୌନ୍ଦର୍ଯ୍ୟକରଣ ନିମନ୍ତେ ଯେଉଁ ସବୁ ଭଙ୍ଗା ଯାଇଛି ବା ଉଚ୍ଛେଦ କାର୍ଯ୍ୟ ହୋଇଛି ସେ ଉଚ୍ଛେଦ କାର୍ଯ୍ୟର ସମୀକ୍ଷା କରିବେ, ଉଚ୍ଛେଦ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଇଛି ତାକୁ ମଧ୍ୟ ଦେଖିବେ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କର ନଜର ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦଯାତ୍ରା କରିକି ପରିକ୍ରମା କରି ଦେଖିସାରିବା ପରେ କ'ଣ କ'ଣ ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁକିଛି ଅବଗତ କରିବେ। ଯେହେତୁ ଉନ୍ନୟନ କମିଶନର ବା ଉନ୍ନୟନ ସଚିବ ସୁରେଶ ମହାପାତ୍ର ନିଜେ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ନିଜେ ଦେଖିବେ କ'ଣ କ'ଣ ସବୁ କାମ କରାଯାଉଛି ଏବଂ ଏହାପରେ ଯାହା ଭିଜୁଆଲ ଆମେ ଆପଣଙ୍କୁ ଦେଖୁଛୁ ଏହି ଚେୟାର ଟେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିବେ, ଯେହେତୁ ଏହି ଟେବୁଲ ଉପରେ ଗୋଟେ ନକ୍ସା ଥୁଆ ହେଇଛି, ନକ୍ସାରେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, କେତେ ଦୂର ଅଗ୍ରଗତି ହେଇଛି ଏହା ଉପରେ ମଧ୍ୟ ସମୀକ୍ଷା କରିବେ। କିନ୍ତୁ ସବୁ କିଛି ଆଉ କିଛି ସମୟ ଉପରେ ସ୍ପଷ୍ଟ ହେବ। କୁସ୍ମିତା, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଲଗାତାର ଏନେଇକି ଆମେ ଅପଡେଟ୍ ମଧ୍ୟ ଆଗକୁ ଜାଣିବାକୁ ଚାହିଁବା, କାରଣ ବର୍ତ୍ତମାନ ପୁରୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ପୁରୀ ସୌନ୍ଦର୍ଯ୍ୟକରଣ ସମୀକ୍ଷା ପାଇଁ ପୁରୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଉନ୍ନତିକରଣ କାର୍ଯ୍ୟକୁ ନେଇ ବର୍ତ୍ତମାନ ସେଠି ସମୀକ୍ଷା କରୁଛନ୍ତି। ଆଉ ଯାହା ଆମ ପ୍ରତିନିଧି ଆଲୋକ ମଧ୍ୟ ସୂଚନା ଦେଉଥିଲେ, କେନ୍ଦ୍ରାଞ୍ଚଳ ଡିଆଇଜି, 5T ସଚିବ, ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ, ପୁରୀ ଉପଜିଲ୍ଲାପାଳ, ଉନ୍ନୟନ କମିଶନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗକୁ ସମୀକ୍ଷା ବୈଠକ ମଧ୍ୟ ରହିଛି। ଆସିବା ବର୍ତ୍ତମାନ ଗାଁ ଘୋଟାଲାର ପରବର୍ତ୍ତୀ ଖବର ଉପରେ। ଜନ ଆକ୍ରୋଶର ବହ୍ନି ଯେତେବେଳେ ଜଳେ ସେତେବେଳେ ସଂଗ୍ରାମ ଆରମ୍ଭ ହୁଏ, ଆଉ ସରକାର, ସରକାରୀ କଳ, ଏସବୁ ଯେ ଜନତାଙ୍କ ସେବାରେ ସେ କଥା ବି ମନେ ପଡ଼ିଯାଏ। ସେହିଭଳି ଜନ ଆକ୍ରୋଶର ବହ୍ନି ଦେଖିବାକୁ ମିଳିଥିଲା ନିଆଳିରେ। ନିଆଳିରେ ନେତାଙ୍କ ପାଇଁ ଜନତାଙ୍କ ମାଡ଼ ଥିଓରି କଥା କହିଥିଲେ ସ୍ଥାନୀୟ ଜନତା। କହିଥିଲେ ଭୋଟ୍ ପାଇଁ ଆସିଲେ ବର୍ଷିବ ମାଡ଼, ପ୍ରତିଶ୍ରୁତି ମିଳୁଛି ହେଲେ କାର୍ଯ୍ୟକାରୀ ହେଉନି, ଦୀର୍ଘ ବର୍ଷ ହେଲାଣି ରାସ୍ତାଟିଏ ପାଇଁ ଅନେକ ଥର କହିବା ପରେ ବି କେହି ଶୁଣୁନାହାନ୍ତି, ଏତିକି କହି ତା ଦେଇଛନ୍ତି ଗ୍ରାମବାସୀ। କ'ଣ ଥିଲା ଅଭିଯୋଗ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ଯାଆନ୍ତୁ
ଆଗକୁ ବସି ପାରିବେନି ନେତା, ଭୋଟ ପାଇଁ ଆସିଲେ ବସିବ ମାଡ଼, ବାରମ୍ବାର ଅଭିଯୋଗ କଲେ ବି ହେଉନି ରାସ୍ତା ମରାମତି, ତାତିଲେ ଗ୍ରାମବାସୀ, ଦେଖିଲେ ତ ମହିଳାଙ୍କ ରାଗ, କହୁଛନ୍ତି ଏଥର ଭୋଟ ଦବୁନି ବାଡ଼େଇ ବିଦା କରିଦେବୁ। ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଗୋବିନ୍ଦ ରାମବାଟଣା ଗାଁ ରାସ୍ତା, ରାସ୍ତା ନୁହେଁ ତ କାଦୁଅ ପତରା। ଦୀର୍ଘ ବର୍ଷ ବିତିଗଲାଣି, କଂକ୍ରିଟ ରୋଡ ପାଇଁ ଅନେକ ଥର କହିଲେଣି, ହେଲେ ବଦଳୁନି ରାସ୍ତାର ଚିତ୍ର। ବର୍ଷା ଦିନେ ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହୋଇଯାଉଛି। କାଦୁଅ ପଚପଚ ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଗାଁକୁ ଆମ୍ବୁଲାନ୍ସ ଆସି ପାରୁନଥିବା ବେଳେ ଫଟିଆରେ ବୁହା ହେଉଛନ୍ତି ରୋଗୀ। ସେହିପରି ଛୋଟ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ତ ଯିବାକୁ ଦୋକାନ ସଉଦା ପତ୍ର କରିବାକୁ ବାଟ ହାଟ ବାଟକୁ ଯିବାକୁ ଭାରି ହଇରାଣ ହେଉଛୁ, ନେଇକିରି ଆଉ ଇଏ କାଦୁଅ ପଙ୍କରେ ଯିବା ଆସିବା ଭଲ ମନ୍ଦ କରୁଛୁ, ଆଉ ଏମିତିକା ଅସୁବିଧାରେ ଆମେ ରହିଛୁ। ଆଉ ଛୁଆ ଆମେ ତାଙ୍କୁ କାଖେଇକି ନେଇକି ଯାଉଛୁ, ସେ ଢଳେଇରେ ଛାଡ଼ିକିରି ପୁଣି ଆସୁଛୁ, ଗଲାବେଳକୁ ସେଠୁ ପୁଣି ଯାଇକି ତାଙ୍କୁ କାଖେଇକି ଛୁଆଙ୍କୁ ନେଇକି ଆସୁଛୁ। ନାଇଁକି ଆଉ ଭୋଟ ଯିଏ ତ ଆସୁଛନ୍ତି, ଭୋଟ ଆସି କହନ୍ତି ଆମେ କରିଦେବୁ ରୋଡ ଢଳେଇ କରିଦେବୁ, ତମେ ଆମକୁ ଭୋଟ ଦିଅ, ଆମେ ତାଙ୍କୁ ଭୋଟ ଦେଇ ପାଇଯାଉଛନ୍ତି, ସେଇଠୁ ଗଲା ସିଏ ତାଙ୍କ ଘରେ, ଆମେ ଆଉ ଆସିବାର ନାହିଁ ଏ ଗାଁକୁ ପ୍ରଶ୍ନ। ବହୁତ କାଦୁଅ ପକରେ ଲୋକ ଯିବା, ସେ ସ୍ତ୍ରୀ ଲୋକ ଝିଅ ବୋହୁ ମାନେ ଛୋଟ ପିଲା ସବୁ ସ୍କୁଲ ଯାଇପାରୁନାହାନ୍ତି, ବହୁତ କାଦୁଅ ପକରେ ଯିବା ଆସିବା କରୁଛନ୍ତି, ଛୋଟ ପିଲା ବହୁତ ସ୍ତ୍ରୀ ଲୋକମାନେ କାଖିଏ ନେଇ ଯାଉଛନ୍ତି, ଛାଡ଼ିକି ହେଉଛନ୍ତି ସ୍କୁଲ ପାଖରେ, ଏବେ ଯାହା ଚାଲିଛି ଆମର ଭଲରେ ଆମେ ଯାଇପାରୁନୁ, ଟିକେ ବହୁତ କାଦୁଅ ପକରେ ଯିବା ଆସିବା କରୁଛନ୍ତି। ନିର୍ବାଚନ ଆସିଲେ ଭୋଟ ପାଇଁ ଏଠାରେ ନେତାଙ୍କ ଭିଡ଼ ଜମେ, ଭୋଟ ନେବା ବେଳେ ପ୍ରତିଶ୍ରୁତି ମିଳେ, ରାସ୍ତା କଂକ୍ରିଟ କରିଦେବୁ, ଲୋକଙ୍କୁ ଘର ଯୋଗାଇ ଦେବୁ, ହେଲେ ଭୋଟ ନେବା ପରେ ପ୍ରତିଶ୍ରୁତି ପାଲଟି ଯାଏ ପାଣିର ଗାର। ଏମିତିରେ ଆଉ ନେତାଙ୍କ ମିଛ ପ୍ରତିଶ୍ରୁତିରେ ଭାସି ଯିବ ନାହିଁ ବୋଲି କହିଛନ୍ତି ଗାଁର ମହିଳା। ସେପଟେ ଜିଲ୍ଲା ପ୍ରଶାସନ ବି ସାହାଯ୍ୟ ପରିବର୍ତ୍ତେ ନିଦା ବିଷ୍ଣୁ ସାଜିଥିବା କହିଛନ୍ତି ଗ୍ରାମବାସୀ। ଏମିତି ତ ଅସୁବିଧା ଭୋଗୁଛୁ, ଆଉ ପିଲା ଛୁଆ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ, ଛେଳି ମେଣ୍ଢା ଗୋରୁ ଗାଈ ସମସ୍ତେ ଏକାଠି ହେଇଯାଆନ୍ତି, କାଦୁଅ ମାଟିରେ ଏମିତି ତ ହଇରାଣ ହେଉଛୁ। ଆସୁଛନ୍ତି ଭୋଟ ନେଉଛନ୍ତି, ସମସ୍ତେ କହୁଛନ୍ତି କରିବୁ ସବୁ, ହେଲେ କିଛି ନାହିଁ, ଭୋଟ ନେଇଗଲା କ'ଣ ଗଲା, ତାଙ୍କ ବାଟରେ ସିଏ ଆମେ କାଦୁଅ ମାଟିରେ ଏମିତି ହଇରାଣ। କି ତ ରୋଡ଼ କାମ କରୁନାହାନ୍ତି, ରୋଡ଼ କାମ ପାଇଁ ଯାହା ପଇସା ଆସୁଛି ସେ ମାରିପିଟିକି ଖାଉଛନ୍ତି, ଆଉ ଲୋକ ଏମିତି ଅସୁବିଧାରେ ରହିବେନି, ତାହା କ'ଣ କରିବେ, ଯିଏ ଆସିଲା ଗାଁରେ ଯିଏ କାମ କଲା ସେମାନେ ଖାଇଲେ। ତେବେ ନିଆଳିରେ ଖୋଦ ଶାସକ ଦଳର ଟିକେଟରେ ବିଧାୟକ ଲଗାତର ତିନି ଥର ବିଧାନସଭାକୁ ଯାଇଛନ୍ତି, ପୁଣି ନିଆଳି ନିର୍ବାଚନ ମଣ୍ଡଳୀର 2 ବ୍ଲକ ନିଆଳି ଓ କଣ୍ଟାପଡ଼ାର ବ୍ଲକ ଚେୟାରମ୍ୟାନ୍ ପଦ ବିଜେଡି ଖାତାକୁ ଯାଇଛି। ତଥାପି କ'ଣ ପାଇଁ ନିଆଳିରେ ବିକାଶ ହୋଇପାରୁନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପୂର୍ତ୍ତ ବିଭାଗର ଠିକାଦାର ପ୍ରୀତି, ସରକାରୀ ବାବୁ ଆଉ ଠିକାଦାର ଏକାଠି, ଆଉ ସେମାନଙ୍କ ମିଳି ଭଗତରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। କାର୍ଯ୍ୟାଦେଶ ଆଗରୁ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ଆଉ ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାରୁ। ଜିଲ୍ଲାରେ ସୌନ୍ଦର୍ଯ୍ୟକରଣ ନାଁରେ ଚାଲିଛି ଦୁର୍ନୀତି। ଯାଜପୁର ଟାଉନ୍ ଠାରୁ ସଠିପୁରକୁ ସଂଯୋଗ କରୁଥିବା ରାସ୍ତାର ଚେକ୍ ଗେଟ୍ ଠାରୁ ମକେଇପୁର ତେଲ ଟାଙ୍କି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାର୍ଶ୍ୱରେ ପାଚେରୀ ନିର୍ମାଣରେ ହୋଇଛି ବ୍ୟାପକ ଅନିୟମିତତା। ତେବେ ଏଭଳି ଏକ ଅଭିଯୋଗକୁ ନେଇ ଚାଲନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ପଦାରେ ପଡିଛି ପୂର୍ତ୍ତ ବିଭାଗର ଠିକାଦାର ପ୍ରୀତି, ସରକାରୀ ବାବୁ ଓ ଠିକାଦାରଙ୍କ ମିଳି ଭଗତରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା ରାଜସ୍ୱ। କାର୍ଯ୍ୟାଦେଶ ଆଗରୁ କାର୍ଯ୍ୟ ଆରମ୍ଭକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯାଜପୁର ଜିଲ୍ଲାରେ ସୌନ୍ଦର୍ଯ୍ୟକରଣ ନାଁରେ ଦୁର୍ନୀତି ହୋଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ମୁତାବକ ଯାଜପୁର ଟାଉନ୍ ଠାରୁ ସଠିପୁରକୁ ସଂଯୋଗ କରୁଥିବା ରାସ୍ତାର ଚେକ୍ ଗେଟ୍ ଠାରୁ ମକେଇପୁର ତେଲ ଟାଙ୍କି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାର୍ଶ୍ୱରେ ପାଚେରୀ ନିର୍ମାଣରେ ହୋଇଛି ବ୍ୟାପକ ଅନିୟମିତତା। ନିର୍ମାଣଧୀନ ଥିବା ଏହି ପ୍ରକଳ୍ପକୁ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ 2,05,00,000 ଟଙ୍କା ବ୍ୟୟ ଅଟକଳରେ କରାଯାଇଥିଲା। ତେବେ ଏହି ପ୍ରକଳ୍ପ କାମକୁ 52 ଭାଗରେ ବିଭକ୍ତ କରାଯିବା ସହିତ କାର୍ଯ୍ୟାଦେଶ ମିଳିବା ପୂର୍ବରୁ କାମ ଆରମ୍ଭ ହେବାକୁ ନେଇ ପୂର୍ତ୍ତ ବିଭାଗର ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ଏଥିସହିତ ସ୍ଥାନୀୟ ରାଜନେତା ଓ ସରକାରୀ ଅଧିକାରୀଙ୍କ ପୃଷ୍ଠପୋଷକତାରେ ଠିକାଦାରମାନେ ଲୁଟ୍ ଚଳାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯେଉଁ କାମ ଦିଆହେଇଛି ପାଚେରୀ ନିର୍ମାଣ କରିବା ପାଇଁ ତାର କୌଣସି ଆବଶ୍ୟକତା ନାହିଁ। ବିଭାଗୀୟ ଅଧିକାରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯେତେବେଳେ ୟାକୁ ସ୍ପ୍ଲିଟିଂ କରିବା ପାଇଁ
ଫେବୃଆରୀ 25 ତାରିଖ ଦିନ ଅନୁମତି ଦେଇଛନ୍ତି, କିନ୍ତୁ ତା ଯଥେଷ୍ଟ ପୂର୍ବରୁ, ମାସକ ପୂର୍ବରୁ ଇଏ କାମ ସ୍ପ୍ଲିଟିଂ ସରିଛି। ଏ କାମକୁ ଠିକାଦାରଙ୍କ ହାତକୁ ଟେକି ଦିଆଯାଇଛି, ଆଉ ବର୍ଷରୁ ଅଧିକ ହେବ ଏ କାମ ମଧ୍ୟ ନିର୍ମାଣ ଚାଲିଛି। କାହିଁକି ଏତେ ବଡ଼ ପାଚେରୀ ହେଉଛି ଏବଂ ତାର ଯେଉଁ ପଇସାପତ୍ର ବି ଖର୍ଚ୍ଚ ହେଉଛି ସେ କିଏ କରୁଛି, ତାର ହେଇଛି କି ନାହିଁ, ଆପଣଙ୍କର ଟେଣ୍ଡର ହେଇଛି କି ନାହିଁ, ଆଉ ଆପଣ ତ ନିଜେ ଦେଖୁଛନ୍ତି ଏତେ ବଡ଼ ପାଚେରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ତ ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ ଆପଣଙ୍କର 500,000 ପରେ ହେବା କଥା କ'ଣ କହିଲେ ଟେଣ୍ଡର ସେଇଟା ହେଉଛି କି ନାହିଁ, କି ଚିଠାରେ ହେଉଛି ସେ କିଛି ବୁଝି ବି ହେଉନି, ଆକ୍ଚୁଆଲି ତାର କିଛି ଆବଶ୍ୟକତା ହିଁ ନାହିଁ ଏଠି। ସେହିପରି 15 ଦିନର ଅବଧି ମଧ୍ୟରେ ସରିବାକୁ ଥିବା ଏହି ପ୍ରକଳ୍ପକୁ ବର୍ତ୍ତମାନ ସୁଦ୍ଧା ବର୍ଷେ ପୁରିଥିଲେ ମଧ୍ୟ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପ୍ରକଳ୍ପ କାମରେ ନିମ୍ନମାନର କାମ ଚାଲିଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ବନ୍ୟାକୁ ଦୃଷ୍ଟିରେ ରଖି ଏହି କାମକୁ 52 ଭାଗରେ ବିଭକ୍ତ କରାଯାଇଥିବା ସେ କହିଛନ୍ତି। ବିଭିନ୍ନ ଅସନ୍ତୋଷ ଥିବା ସତ୍ତ୍ୱେ ଅଧିକାରୀମାନେ ଏଠିକି ଗସ୍ତ କରୁନାହାନ୍ତି, ଆମର ଯାଜପୁରର ନେତା କେହି ବି ପାଟି ଫୁଟାଉନାହାନ୍ତି, ବିରୋଧ ଦଳର ଯେଉଁମାନେ ଅଛନ୍ତି ସେମାନେ ବି ପାଟି ଫିଟାଉନାହାନ୍ତି। ଏ ତ ଏକ ଆଶ୍ଚର୍ଯ୍ୟ ପ୍ରକାର ଗଣତନ୍ତ୍ର ଚାଲିଛି ଆଜ୍ଞା। ଇ ଆପଣଙ୍କର ଆମେ ଭାବୁଛୁ ବୋଧେ ୟା ଅଣ୍ଡରରେ ବୋଧେ ଏ ଯେଉଁ ଠିକାଦାର ଅଛନ୍ତି ତାଙ୍କ ଅଣ୍ଡରରେ ବୋଧେ ଆମର ଡିପାର୍ଟମେଣ୍ଟ ଚାଲିଛି, ଏଠି ସାଧାରଣ ଲୋକର କଥା କେହି ବୁଝିବା ପାଇଁ ନାହାନ୍ତି ଆଜ୍ଞା। ହେଲା ଆମର ଯେଉଁ ଫ୍ଲଡ୍ର ସିଚୁଏସନ୍ ହେବାର ଥିଲା, ଯେଉଁ ଆନ୍ଦେଶା ଥିଲା ବର୍ଷାପୁରରେ, ତ ଆମ ପ୍ରିକସନ୍ ପାଇଁ ଏଇ ୱାର୍କ ସେଇ ସମୟରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା ଶୀଘ୍ର ସରାଇବା ପାଇଁ, ଟେଣ୍ଡର ଏଇଟ୍ ହୋଇପାରିଥାନ୍ତା କି ଦ୍ୟାଟ୍ ଇଟ୍ ୱୁଡ଼୍ ହାଭ୍ ଟେକନ୍ ଟାଇମ୍। ଏହି ପୁରୁଣା ଥିଲା ଯେବେ ଆମ ଅନ୍ଦେଶା ନେଇକି କି ଫ୍ଲଡ୍ ହୋଇପାରିବେ, ଫ୍ଲଡିଂ ରହିବେ, ୱାଟର୍ ଲଗିଂ ଅସୁବିଧା ହେବ, ସେ ନେଇକି ପ୍ରାୟୋରିଟି ନେବା ପାଇଁ ଦ୍ୟାଟ୍ ୱାର୍କ ୱାଜ୍ ବ୍ରୋକନ୍ ଡାଉନ୍। ତ ସେସବୁ ପ୍ରୋସିଜର୍ ଆମେ ଫଲୋ କରିକି କଲୁ, ସେ ଏମର୍ଜେନ୍ସି ଯେଉଁ ଏଲିମେଣ୍ଟ ଥିଲା ତା ପାଇଁ ହିଁ ସ୍ପେଶାଲ୍ ପରମିସନ୍ ଦିଆଯାଇଥିଲା। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ଚାଲିଥିବା ମହା ଲୁଟ୍ରେ ସ୍ଥାନୀୟ ନେତା ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଏବେ ପଦାରେ ପଡ଼ିଛି, ଯାହାକି ପୂର୍ତ୍ତ ବିଭାଗ ଅଧୀନରେ ଉନ୍ନତି ନାଁରେ ଚାଲିଥିବା କେଳେଙ୍କାରୀକୁ ଲୋକଲୋଚନକୁ ଆଣିଛି। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଦୁର୍ନୀତି ବିରୋଧ ଲଢ଼େଇରେ ଆପଣଙ୍କ ସହ ସାମିଲ ହୋଇଛି ଅର୍ଗସ ନ୍ୟୁଜ୍। ସମସ୍ୟା ଥିଲେ ଆମକୁ ଜଣାନ୍ତୁ, ଆମ ହେଲ୍ପଲାଇନ୍ ନମ୍ବର 7655048780। ତେବେ ବର୍ତ୍ତମାନ ପାଇଁ ସମୟ ସରିଛି, ଆମ ବିଶେଷ ଉପସ୍ଥାପନା ଗାଁ ଘୋଟାଲା କାର୍ଯ୍ୟକ୍ରମ କେଇଟ୍ ରଖୁଛୁ, ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର ଆମ ସହିତ ଦେଖନ୍ତୁ ଗାଁ ଘୋଟାଲା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।